ଶାଶୁ ମା ପରି ନୁହଁ, ସେ ମୋ ମା। ମୁଁ ଘରେ ଥିଲାବେଳେ ମୋ ମା ବି ତ ଗାଳି ଦିଏ, ମୋ ମା ବି ତ ଭୁଲ କଲେ କୁହେ ନା। ଯଦି ଶାଶୁ ମୋତେ ଏଠି କିଛି କହିଲେ ତାହେଲେ ମୁଁ କାହିଁକି କହିବି ଶାଶୁ ଶାଶୁ ମା ମା? ଏଇଟା ଭୁଲ, ଆମର ଭାବନା, ଆମେ ଭୁଲ ବୁଝୁଛେ। ସେମାନେ ବଡ଼, ସେମାନେ ଆକଟ କରିବେ, ସେମାନେ ଭୁଲ ଠିକ୍ ଭିତରେ ପାର୍ଥକ୍ୟ ଦର୍ଶାଇବେ। ତା ମାନେ ନୁହଁ ଯେ ସେ ଆମକୁ ଭଲ ପାଆନ୍ତିନି, ସେ ଆମକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, କିନ୍ତୁ ଆମେ ତାଙ୍କୁ ବୁଝିପାରେନି। ଭଗବାନ କରନ୍ତୁ ଆପଣ ସମସ୍ତଙ୍କ ମୁଣ୍ଡରେ ଏଇ ଜିନିଷଟା ରହୁ। ବହୁ ଲୋକ ଅଛନ୍ତି, ସବୁ ଶାଶୁ ତ ସମାନ ନୁହନ୍ତି, ତା ମାନେ କ'ଣ ଜଣେ ଭୁଲ କଲା ବୋଲି ସମସ୍ତେ ସେଇଭଳି ହେଇଥିବେ? ପ୍ଲିଜ୍ ସମସ୍ତଙ୍କୁ ବୁଝନ୍ତୁ, ସମସ୍ତଙ୍କୁ ଖରାପ ଭାବନ୍ତୁନି। ମା, ସେ ସମସ୍ତଙ୍କର ମା।